कुशला शाग भजा जीव तेणु कुशला शाग तड़ा जाऊँगी। कुशला शागटा टे बड़ साइज हो ढेर दिन है रखी दिखाई व्यवहार कर। कुशला शाग भल सूप भी कर बहुत टेस्टी आसे। ଏବେ ଆମେ ଧୋଇଦେବା। ଧୋଇଦେଲା ପରେ ପାଣିରୁ ଛାଣିବା। ଏହାପରେ ଏଇ ଶାଗକୁ ଯେହେତୁ ଶାଗ ଟିକେ ବଡ଼ ହେଇଯାଇଥିଲା ତେଣୁକରି ପୋକ ଫୋକ ଯଦି ଲାଗିଥିବେ ତେବେ ଆମେ ଗରମ ପାଣିରେ ସେଗୁଡ଼ାକ କିଛି ସମୟ ଜୋଇକି ରଖିବା। ଗରମ ପାଣିରେ ରଖିଲା ପରେ ସେ ପୋକ ଫୋକ ସବୁ ବାହାରିଯିବେ। ତେଣୁ ପୋକ ଲାଗିବାର ସମ୍ଭାବନା ରହିଥାଏ। ଶାଗ ଯେହେତୁ ଟିକେ ବଡ଼ ହେଇଯାଇଛି ଆଉ ପତ୍ର ଗୁଡ଼ାକ ଟିକେ ଛୋଟ ଛୋଟ କଣା ଗୋଟେ ଗୋଟେ ହେଇଯାଇଛି ତେଣୁ ଆମେ ଏମିତି କଲେ ଶାଗଟା ପୁରା କିଛି କୀଟପତଙ୍ଗ ରହିବନି। ପାଣି ଗରମ ଅଛି, ଗରମ ପାଣିରେ ଜୋଇବା କିଛି ସମୟ। ପତ୍ର ଆଡ଼େ ସାଧାରଣତଃ ପୋକ ଥାଆନ୍ତି, ଯଦି ଥିବେ ସେଗୁଡ଼ାକ ବାହାରିଯିବେ। କୌଣସି ଗୋଟେ ବି କିଛି ବାହାରି ନାହାନ୍ତି ଶାଗ ଭିତରେ, ତେଣୁକରି ଶାଗ ପୁରା ଠିକ୍ ଅଛି। ଶାଗ ଗୁଡ଼ିକ କାଟିବା ପୂର୍ବରୁ ଆମେ ଏହିପରି ବଡ଼ ବଡ଼ ଶାଗ ତ ତେଣୁକରି ଏକାଠି କରିକି କାଟିଲେ ସହଜ ହେବ। ଏବେ ଆମର ଶାଗ କାଟିବା ସରିଯାଇଛି। ବର୍ତ୍ତମାନ এই ଶାଗକୁ ରୋଷେଇ କରିବା। ଶାଗକୁ ଦୁଇ ପ୍ରକାର ରୋଷେଇ କରାଯାଇପାରିବ। ଆମେ ଏମିତି ସାଧାରଣତଃ ଜେନେରାଲି ଶାଗ ଯେମିତି ଭାଜୁଛୁ ଭାଜିପାରିବା, କିମ୍ବା ଶାଗକୁ ଆମେ ସୁପ୍ କରିପାରିବା, ମାନେ ଝୋଳ କରିପାରିବା। ଶାଗ ଏବେ ଭଜା ହେଇଯାଇଛି। ଏହାପରେ ଆମେ କିଛି ରସୁଣ ପକାଇକି ଫୁଟେଇକି ତାପରେ ପାଣି ଢାଳିଦେବା, ହେଲେ ସେ ଶାଗ ଝୋଳ ହେଇଯିବ। ଏହାପରେ ରସୁଣ ପକାଇକି ଭଜା ହେଉଛି, ଆଉ ଭଜା ହେଇସାରିଲା ପରେ ପାଣି ଢାଳିବା। ଭଜା ବି ଆମେ କାଢ଼ିକି ଏଥିରେ ରଖିପାରିବା। ଏହାପରେ ଆମେ ପାଣି ଢାଳିବା। ପାଣି ବଦଳରେ ଯଦି ପେଜ ଦେବା ତାହେଲେ ଝୋଳଟା ଟିକେ ବହଳିଆ ହୁଏ। ଏଇଭଳି ଆମେ ଶାଗରେ ସୁପ୍ ତିଆରି କରିପାରିବା ଏବଂ ସୁପ୍ ବି ବହୁତ ଟେଷ୍ଟି ହୋଇଥାଏ।